କୋଭିଡ୍ କଟକଣା ମଧ୍ୟରେ ପାଳନ ହୋଇଯାଇଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କରୋନା ପାଇଁ ପରମ୍ପରା ଫିକା ପଡ଼ିଛି। ବିଭିନ୍ନ ଜଳାଶ୍ରବରେ ବୋଇତ ବନ୍ଦାଣ ଉପରେ ରୋକ ଲାଗିଥିବା ବେଳେ ଦିଅ ଦର୍ଶନରୁ ମଧ୍ୟ ବଞ୍ଚିତ ରହୁଛନ୍ତି ଶ୍ରଦ୍ଧାଳୁ। ଗହଳିକୁ ଆଶଙ୍କା କରି ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ କରାଯାଇଥିଲା। ଲୋକେ ଗାଇଡ୍ଲାଇନ୍କୁ ନ ମାନିବାର ଆଶଙ୍କା କରି ସର୍ବଜନୀନ ସ୍ଥଳରେ ପୁଲିସ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟର କେତେକ ସ୍ଥାନରେ କଟକଣା ନ ମାନି ଲୋକେ ବୋଇତ ବନ୍ଦାଣ କରୁଥିବା ଦେଖିବାକୁ ମିଳିଛି। ସେପଟେ ପଞ୍ଚୁକ ଓ କାର୍ତ୍ତିକ ମାସର ଶେଷ ଦିନ ହୋଇଥିବାରୁ ମହାପ୍ରଭୁ ରାଜାଧିରାଜ ବେଶ ବା ସୁନା ବେଶରେ ରତ୍ନ ସିଂହାସନରେ ସଜିତ ହୋଇଛନ୍ତି। ଆଜି ଭୋରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ସୁନା ବେଶରେ ସଜିତ କରିଥିଲେ। ତେବେ କୋଭିଡ୍ କଟକଣା ଯୋଗୁଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଭକ୍ତଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କୋଭିଡ୍ କଟକଣା ମଧ୍ୟରେ ଲାଇନ୍ରେ ଯାଇ ପତିତ ପାବନଙ୍କ ଦର୍ଶନ କରିଛନ୍ତି। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର କାର୍ତ୍ତିକ ବ୍ରତର ଉଦ୍ଯାପନ ଦିବସ। ଆଜି ରାସ ପୂର୍ଣ୍ଣିମା। ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପବିତ୍ର ନୀତିକାନ୍ତିରେ ସହିତ ଏହି ପବିତ୍ର ରାସ ପୂର୍ଣ୍ଣିମାର ଉତ୍ସବର ସମାପନ ହୋଇଥାଏ। କାର୍ତ୍ତିକ ବ୍ରତର ସମସ୍ତ ବ୍ରତାର୍ଥୀମାନେ ଆଜି ପୂର୍ବକଳ୍ପିତ ସଂକଳ୍ପକୁ ପୁଣ୍ୟାବାଚନ କରି ଆଜି ମହାକାର୍ତ୍ତିକ ବ୍ରତକୁ ସେ ସମାପନ ଦାଣ୍ଡରେ ଲୋକ ଛାଉଣି ଆମେ କିନ୍ତୁ ମାନେ ଆସିପାରିନଥାନ୍ତୁ ଏତେ ଗହଳିରେ, କିନ୍ତୁ ଭଗବାନଙ୍କ ପାଖରେ ମାନେ ଆଜି ସବୁ ଶୂନ୍ୟ। ସେଥିପାଇଁ ବାହାରେ ବାହାରେ ଦର୍ଶନ କରିକି ଭଗବାନଙ୍କ ପାଖରେ ଯାଉଛୁ, ସେଥି ବହୁତ କଷ୍ଟ ହେଉଛି ପ୍ରଭୁ। ଜୟ ଜଗନ୍ନାଥ। ହେଲେ ଭଗବାନ ମାନେ ଏତେ ନିଷ୍ଠୁର କି କ'ଣ, ପୁଣି ବଞ୍ଚିଛି ବର୍ଷ ବଞ୍ଚି ବୋଲି କିଛି ବର୍ଣ୍ଣନା ନାହିଁ, ତେଣୁ ବହୁତ ଦୁଃଖ, ଏତେ ଦୁଃଖ। ଆମେ ଏବେ ଆଜି ବି ଖାଲି ପତିତ ଦର୍ଶନ କରିଦେଉଛୁ ନା ମାସକ ଭିତରେ ଆଉ ଖର ଫଲ ହେଉଛି। ଆମେ ବୁଲି ବୁଲିକିରି ଇଆଡ଼େ ଛାଡ଼ ଗଲେ ସବୁଆଡ଼େ ଟିକିଏ ଆଳତି ନହେଲେ ଯିବୁନୁ ଘରୁ। ମହାପ୍ରଭୁ ସେମିତି ନାଖିକିରି ଆସିବୁ ଦିନ ରାତିକିରି, ମହାପ୍ରଭୁ ଯେତେବେଳେ ଆଳତି ହେଉଥିବୁ ଧାଇଁ ଯାଉଥିବୁ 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 ଯାଉଥିବୁ। ଏ ବର୍ଷ କିଛି ହେଲେ ବର୍ଷ ଯାକ ଆମେ ଦେଖେଇଲେନି, ଆମେ କୁଆଡ଼େ ଆଇକିରି ଘର ଭଡ଼ାକି ରହିଛୁ ନା, ମହାପ୍ରଭୁ ଦେଖିଲେ ଆମକୁ ଏତିକି ଦୁଃଖ, ଖାଲି କାନ୍ଦ ଲାଗୁଛି ମହାପ୍ରଭୁ ଦେଖିଲେ। ଆଜି ବି ସୁନା ବେଶ ଦେଖି ହେଲାନି, ତାଙ୍କ ପାଖକୁ ଯାଇ ହେଲାନି। ଏତେ ବଡ଼ ପଞ୍ଚୁକ, ଏତେ ବଡ଼ ହବିଷ ସବୁ କଟିଗଲା, ତାଙ୍କ ଦର୍ଶନ ବିନା ଆଉ ମନରେ କୌଣସି ଶାନ୍ତି ନାହିଁ। ଏଇ ଆସିକି ଟିକେ ବୁଲିକିନା ଦର୍ଶନ କରି ତାଙ୍କୁ ଯାଉଛୁ। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧି ଓ ତୀର୍ଥ ପୁଷ୍କରିଣୀ ବୁଡ଼ ପକାଇବା ଓ ଡଙ୍ଗା ଭସେଇବା ପରମ୍ପରା ରହିଛି। ତେବେ ଚଳିତ ବର୍ଷ କୋଭିଡ୍ କଟକଣା ଯୋଗୁଁ ଭକ୍ତଙ୍କ ସମାଗମ, ବୁଡ଼ ଓ ଡଙ୍ଗା ଭସେଇବା ଉପରେ ରୋକ ଲଗା ହୋଇଛି। ପୁରୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 50ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ ଓ ବଡ଼ଦାଣ୍ଡରେ କଡ଼ା ଟ୍ରାଫିକ୍ କଟକଣା ଲଗାଯାଇଛି। ଡଙ୍ଗା ଭସାର ପରମ୍ପରା ହେଉଛି ଆମ ଓଡ଼ିଶାର ଯେଉଁ ଐତିହାସିକ କଥା ଆମେ ଯଦି ତର୍ଜମା କରିବା, ଓଡ଼ିଶାର ବୀର ଯେଉଁମାନେ ଅଛନ୍ତି, ଯେଉଁ ଅଧିବାସୀମାନେ ରହିଥିଲେ, ସେମାନଙ୍କୁ ଜଗନ୍ନାଥଙ୍କୁ ନିଜର ସର୍ବସ୍ୱ ବୋଲି ଭାବିଥିଲେ, କାହିଁକିନା ଏ ଜାତିର ଦେବତା ସିଏ, ଏବଂ ତାଙ୍କୁ ସ୍ମରଣ କରିକିରି ଅମାପ ଭାବରେ ଡଙ୍ଗାରେ ଧନରତ୍ନ ଜାଭା ସୁମାତ୍ରା ବର୍ଣ୍ଣିଅ ବାଲିଦ୍ୱୀପରୁ ସବୁ ବୋହି ଆଣୁଥିଲେ ସମୁଦ୍ରରେ, ଏବଂ ସେମାନେ ଯେଉଁ ମାସ ମାସ ଧରିକିରି ସମୁଦ୍ରରେ ଯାତ୍ରା କରୁଥିଲେ, ମହାନଦୀ ଅବବାହିକାରେ ଯାଇକିରି ସମୁଦ୍ର ଭିତରକୁ ଆଭ୍ୟନ୍ତରକୁ ପ୍ରବେଶ କରୁଥିଲେ ଏବଂ ଉତ୍ତାଳ ତରଙ୍ଗରେ ଝାସ ଦେଉଥିଲେ, ସେମାନଙ୍କର ଏକମାତ୍ର ସହାୟ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେହି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଆଜି ଆମର ଏଇ ଓଡ଼ିଆ ପୁଅମାନେ ମନେ ପକାଇବା ପାଇଁକା ଆଜିକା ଦିନରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀରେ ବାଲିଯାତ୍ରା ଉତ୍ସବ ମଧ୍ୟ ପାଳନ କରାଯାଉଛି ଏବଂ ଡଙ୍ଗା ଭସେଇବା, ବୋଇତ ବନ୍ଦାଣ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆଜି ଆମର ହେଉଛି ରାତି 4 ଠୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାହାକୁ ବିଚରେ ହୋଲି ବୁନି ବୋଲି ଆମକୁ ଆସିଥିଲି, ସେ ପ୍ରକାର ଆମେ ଡ୍ୟୁଟି କରୁଛୁ ଆଉ। କରୋନା ପାଇଁ ଏମିତି ଦେଖୁଛନ୍ତି ଆଉ, ପ୍ରଥମ ଏମିତି ଦେଖୁଛି, କେବେ ଏମିତି ଦେଖିନାହାନ୍ତି ଆମେ। ଆମର 10 ବର୍ଷ ହେଇଗଲେ ଚାକିରି କରିକି, ପ୍ରଥମ ବର୍ଷରେ ଏମିତି ଦେଖୁଛି ଲୋକ କେହି ନାହିଁ ବିଚରେ। ଗୋଟିଏ ପଟେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କ ସୁନାବେଶ ନୀତି ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟପଟେ କରୋନା ପାଇଁ ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଓ ଡଙ୍ଗା ଭସାଇବା ପରମ୍ପରା ଉପରେ ପ୍ରଶାସନ ରୋକ ଲଗାଇଛି। ତେବେ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କ ଦର୍ଶନ କରି ନିଜର କାର୍ତ୍ତିକ ବ୍ରତକୁ ଉଦ୍ଯାପିତ କରିଛନ୍ତି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।